ଯାହା ଯାହା ଅବଶ୍ୟ ଘଟିବ ଏହା ଲେଖା ଅଛି ଆଉ ଭବିଷ୍ୟବାଣୀ ମଧ୍ୟ ପୁରା ହେବା ପାଇଁ ଯାଉଅଛି। ଏ ମନୁଷ୍ୟ ସମସ୍ତେ ଦିନେ ହିସାବ ମାଗିବ। ଆମମାନଙ୍କ ଯିଏ ସୃଷ୍ଟି କରିଛି ସିଏ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଗଢ଼ିଲାଣି ଗଠିବ। 2026 ଧ୍ୱଂସ ହୋଇଯିବ ବିଶ୍ୱ। ପୋକ ମାଛି ପରି ମରିବେ ସବୁ ମଣିଷ। ଡାଇନୋସର ପରି ଲୋପ ପାଇଯିବ ମଣିଷ ଜାତି। ପୁଣି ହେବ ନୂଆ ସୃଷ୍ଟି। 2026 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଶୁଣି ଚିନ୍ତାରେ ବୈଜ୍ଞାନିକ। ଭଗବାନଙ୍କୁ ବି ମାନୁନି ଆଜିର ମଣିଷ। ତେଣୁ ଏବେ ପାଇବ ତାର ଦଣ୍ଡ। କୁହାଯାଏ ମାରକୁ ପ୍ରଭୁ ମହାଦେବ ମଧ୍ୟ ଭୟ କରନ୍ତି, କିନ୍ତୁ ଏଠି ଯେତେବେଳେ ସିଧାସଳଖ ମରଣ କଥା ଉଠିଛି ତେଣୁ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ। 2026 ଧ୍ୱଂସ ହୋଇଯିବ ବିଶ୍ୱ ଆଉ ପୋକ ମାଛି ପରି ମରିବେ ସବୁ ମଣିଷ।